କୋରାଟ ଅର୍ଥ ସେ କୋରାଟ ଧାମ କହୁନି କ ଅର୍ଥ ହଉଛି ଜଳ ରାଟ ଅର୍ଥ ହେଲା ରାଜା କ ଅର୍ଥ ହଉଛି ଆକାଶ ରାଟ ଅର୍ଥ ହଉଛି ଆକାଶର ରାଜା ଶୂନ୍ୟର ରାଜା ତାହେଲେ ଜଳର ରାଜା କିଏ କହିପାରିବେ ମହାଜ୍ଞାନୀ ତୁ ବାପା ଜ୍ଞାନ ଗଦାରେ ଜନ୍ମ ଦେଇଛି ଆଉ ଗାଁ ସଭାରେ କାହିଁକି ମୁଣ୍ଡିଆ ମାରୁଛୁ ଲୋକମାନଙ୍କୁ ଆଜ୍ଞା ଏଇ ଥର ଜମା କରିଦିଅନ୍ତୁ ଧନ୍ୟବାଦ ବୋପାକୁ ମୁଣ୍ଡିଆ ମରେଇବା ପୁଅନ୍ତୁ ଜଳରାଜ ହେଲା ବରୁଣ ତ୍ରେତୟା ଯୁଗରେ ସେତୁ ବନ୍ଧ ବାନ୍ଧିଲା ବେଳେ ଜଳରାଜ ବରୁଣ ଭଗବାନ ରାମକୁ ବାଟ ଦେଲା ଉଠେଇଲେ ଭଗବାନ ଧନୁ ତୀର ତାଙ୍କର ରୂପକୁ ଦର୍ଶନ କଲା ଜଳରାଜ ବରୁଣ ସେ କେମିତିଆ ଜୋକ ଭଳିଆ ଆରେ ଜୋକ ଭଳିଆ ନାଇଁ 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 ସତ୍ୟଭାମା କାବ୍ୟ ଆଚ୍ଛା କବି ହେଲେ ଗୋଲକ ଚନ୍ଦ୍ର ପ୍ରଧାନ ଧାରିଟିଏ କଲମ କଲେ ଚନ୍ଦ୍ର ଶେଷ ଚିଦାନନ୍ଦ ଇଏ ପରମ ରୂପକୁ ଇଏ କିଏ ବା ପାରିବ କହି କୋଟି କୋଟି ଶ୍ୟାମ ଇଏ ପ୍ରାୟ ଅଭିରାମ কোটি কোটি ইন্দু কোটি কোটি চন্দ্র কোটি কোটি ভানু কোটি কোটি সূর্যঙ্কর তেজକୁ নিন্দা କରୁଛି ମୋ ପ୍ରଭୁ ରାମ କର୍ଣ୍ଣ ରାଗି ଉଠିଛନ୍ତି ଭଗବାନ ରାମ ହସ୍ତରେ ଧରିଛନ୍ତି ବାୟ ବସର ବିନ୍ଧି ଦେଲେ ପରେ ଜଳରାଶିର ସାଗର ଜଳ ସମ୍ପୂର୍ଣ୍ଣ ଶୁଷ୍କ ହେଇ କଲା ଭୋଦେବ ପରମ ଅନନ୍ତ ତୋହର ନାହିଁ ଅନ୍ତର୍ଗତ ତୋହାର ନାହିଁ ଅନ୍ତର୍ଗତ ତୋହାର ନାହିଁ ସୃଷ୍ଟିର ପୂର୍ବୁ ଥିଲୁ ତୁହି ତୋ ବିନୁ ଅନ୍ୟ କେହି ନାହିଁ ତୋ ବିନୁ ଅନ୍ୟ କେହି ନାହିଁ ତୋ ବିନୁ ଅନ୍ୟ କେହି ନାହିଁ ଚିରଅନ୍ତେ ଯେ ରହିବ ସେହି ତୁ ଏକା ସତ୍ୟ ଧ୍ରୁବ ସେହି ତୋ ଏକା ସତ୍ୟ ଧ୍ରୁବ ସେହି ତୋ ଏକା ସତ୍ୟ ଧ୍ରୁବ କବି ଉତ୍ତର ଦେଲେ ପୁଣି ବିୟତ ଗ୍ରାଡା ବି ଅର୍ଥ ହଉଛି ପକ୍ଷୀ ପକ୍ଷୀ ମାନଙ୍କର ରାଟ ପକ୍ଷୀ ମାନଙ୍କ ଭିତରେ ରାଜା କିଏ କହିଲୁ ଚାମଟା ଧତୁ ପାଲା ଆରେ ନିର୍ଲଜ ତୁ ପୁରା ବୁଢା ତୋ ମୁଣ୍ଡ ବାଳ ବାଚିଲାଣି ପଚାଇ ଯାଇଛି
ମାନେ କାର୍ପାଟି ଦେଇକି ପଚେଇ ଦେଇକି ଭତ୍ତା ପାଇବି ବୋଲି ଆଜ୍ଞା ଡେଟ୍ ହେଇନି ବୋଲି ମୋଦି ସରକାର ନାସ୍ତି କଲା ଭଳିଆ ତ ଡେଟ୍ ହେଇନି ଶୁଣ ଶୁଣ ରାଗ ବୋଲେ ରାଜା ପକ୍ଷୀ ମାନଙ୍କର ରାଜା କିଏ ନା ହଉଛି ଗରୁଡ ଗରୁଡ ପୃଷ୍ଠ ଉପରେ କିଏ ବିରାଜମାନ କରନ୍ତି ନାରାୟଣ ବିୟଦଗ୍ରାଡାରୂଢ ଆରୋହଣ କରନ୍ତି ଯତ ପରେ ଅବଜ ଅର୍ଥ ହେଲା ପଦ୍ମ ପଦ୍ମ ଫୁଲ କାହାଙ୍କ ହସ୍ତରେ ଶୋଭା ପାଏ ଆଜ୍ଞା ଲକ୍ଷ୍ମୀଙ୍କ ହସ୍ତରେ ଶୋଭା ପାଏ ନାରାୟଣଙ୍କର ହସ୍ତରେ ଶୋଭା ପାଏ ବାବୁରେ ନାରାୟଣ ହାତରେ ଗୋଟିଏ ପଦ୍ମ ଧରିଥାନ୍ତି ମା ଲକ୍ଷ୍ମୀ ଗୋଟିଏ ପଦ୍ମ ଉପରେ ବିରାଜମାନ କରନ୍ତି ଗୋଟିଏ ପଦ୍ମକୁ ହାତରେ ଧାରଣ କରନ୍ତି ସରସ୍ୱତୀ ମା ଗୋଟିଏ ପଦ୍ମ ଉପରେ ବିରାଜମାନ କରନ୍ତି ବ୍ରହ୍ମା ଗୋଟିଏ ପଦ୍ମନାଳରୁ ସୃଷ୍ଟି ହେଇଛି ମନୋଜାନରେ ନାରଦ ଗୋଟିଏ ପଦ୍ମ ଧାରଣ କରନ୍ତି ଆମେ ବ୍ରାହ୍ମଣ ମାନେ ବା ଗ୍ରହପୁତ୍ର ଜ୍ୟୋତିଷ ମାନେ ଗୃହ ପ୍ରତିଷ୍ଠା ହଉ ଅଭିଷେକ ଇତ୍ୟାଦି କର୍ମ କଲା ବେଳେ ଆମ୍ଭେ ମାନେ ଆଜ୍ଞା ଗୋଟିଏ ସୂର୍ଯ୍ୟ ମଣ୍ଡଳଟିଏ ଚିତା ଅଙ୍କନ କରୁ ସେଇ ଝୋଟି ଭିତରେ ସ୍ଥାନ ପାଇଥାଏ ଅଷ୍ଟଦଳ ପଦ୍ମ ତା ଉପରେ ବିରାଜମାନ କରିଥାଏ ସାତଟା ଅଶ୍ୱବିହିତ ଗୋଟିଏ ରଥ ଗୋଟିଏ ଚକ ସାତଟା ଘୋଡ଼ା ଯାହାକୁ ଆପଣ ମାନଙ୍କର ବୃହତ ଚଣ୍ଡୀପାଠ ପ୍ରମାଣ କରେ ସପ୍ତାଶ ରଥ ସଂଯୁକ୍ତ ଦିବାଭୁଜ ରଥେ ସ୍ଥିତ ସାରଥି ଯଶ୍ୟ ସୂର୍ଯ୍ୟ ପ୍ରିୟତା ମମ ସୂର୍ଯ୍ୟ ଗୋଟିଏ ପଦ୍ମ ଉପରେ ବିରାଜମାନ କରନ୍ତି ତାହେଲେ ସୂର୍ଯ୍ୟ ଯୋଉ ପଦ୍ମ ଉପରେ ବିରାଜମାନ କରନ୍ତି ତା ନାଁଟା କଣ ବ୍ରହ୍ମା ଯୋଉ ପଦ୍ମ ଉପରେ ବିରାଜମାନ କରନ୍ତି ତା ନାଁଟା କଣ ଆପଣ ମାନଙ୍କର ଲକ୍ଷ୍ମୀ ଯୋଉ ପଦ୍ମକୁ ଧାରଣ କରନ୍ତି ତା ନାଁ କଣ ଭଗବାନ ନାରାୟଣଙ୍କର ଶଙ୍ଖ ନାଁ ହେଲା ପଞ୍ଚଜନ୍ୟ ଚକ୍ର ନାଁ ହେଲା ସୁଦର୍ଶନ ଗଦା ନାଁ ହେଲା କୌମଦୀ ନାରାୟଣ ବୋଲେ ଜଗନ୍ନାଥଙ୍କର ପଦ୍ମ ନାଁଟା କଣ ଆମେ ଶଙ୍ଖ ଚକ୍ର ଗଦା ନାଁଟି କହିଦଉ କିନ୍ତୁ ପଦ୍ମ ନାଁଟା କହିପାରେନି ବହି ହେଲା ସଂସ୍କୃତ ମହାଭାରତ କବି ହେଲେ କୃଷ୍ଣ ଦୈପାୟନ ବ୍ୟାସ କାଇଁସିକା ପର୍ବ 178 নম্বর পৃষ্ঠা 73 নম্বর শ্লোক কবি প্রমাণ কলে সে পদ্মর নাঁটা কোন শুন মন দেই কলা ধূত শ্রবাপ জগদীশ ভুজে বিশ্বদ ভবম পদ্মম দ্রুহীন বাস বিশ্বজিৎ পদ্মম লক্ষ্মী বিরাজই রবি প্রিয়াং মুরসাক্ষিয় নাম ନାରାୟଣଙ୍କର ପଦ୍ମଟିର ନାଁ ହେଲା ମନେ ରଖନ୍ତୁ ଧୃତ ଶ୍ରବା ବ୍ରହ୍ମା ଯୋଉ ପଦ୍ମର ଉପରେ ବିରାଜମାନ କରିଛନ୍ତି ସେ ପଦ୍ମର ନାଁଟି ହେଲା ଆଜ୍ଞା ବିଶ୍ୱଦ ଭବ ଲକ୍ଷ୍ମୀ ଯୋଉ ପଦ୍ମ ଧାରଣ କରନ୍ତି ତାର ନାଁ ହେଲା ବିଶ୍ୱଜିତ ସୂର୍ଯ୍ୟ ଯୋଉ ପଦ୍ମ ମଣ୍ଡଳରେ ବିରାଜ କରନ୍ତି ତାହା ନାଁ ମୂରସାକ୍ଷ୍ୟ
অতএব ক্ষুদ্রাটা দাধাটা যত করেই ଯାହା କରେଇ ଯାହାଙ୍କର କରକୁ ଶୋଭାବର୍ଦ୍ଧନ କରନ୍ତି ବାସ୍ ଦଧାଟା ଯତ କରେଇ ଯାହାଙ୍କ କରକୁ ଶୋଭାବର୍ଦ୍ଧନ କରନ୍ତି ଉଡୁ ବୋଲନ୍ତେ ପାଦକୁ ଧରି ପାଦ ବଞ୍ଚାଳନ କରନ୍ତି କେ ଲକ୍ଷ୍ମୀଙ୍କର ପାଦକୁ ସଞ୍ଚାଳନ କରେ କେ ରେ ଆଜ୍ଞା ପାଦ ମଞ୍ଚାଳନ୍ତି କିଏ ସେ ଲକ୍ଷ୍ମୀଙ୍କର ପାଦ ମଞ୍ଚାଳନ୍ତି ଭଗବାନଙ୍କର କୋଉ ଭଗବାନ ଜଗତକର୍ତ୍ତା ହରି ନାରାୟଣ ହଉଛନ୍ତି ଭଗବାନ ମୁଁ ତତେ କହିଲି ସେଇ ନାରାୟଣଙ୍କର ପାଦକୁ ମଞ୍ଚାଳନ୍ତି କିଏ ସେ ମା ଦୟା ସାଗରୀ ମା ମହାଲକ୍ଷ୍ମୀ ନୟାଗଡ଼ର ରାଜା ବିନାୟକ ମାନ୍ଧା ତାଙ୍କର ପଟକବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ କଲମ କଲେ କଲା ଓ ଘାରି ଅମ୍ଭିକି ଅମ୍ବୁଜ କରି কবি কইলে কিয়ে যদুমণি মহাপাত্র কলম কলে কলে অঘারি অঘ্রি কি অম্বুজ করি অঘারি অঘযুক্ত অরি অঘরটা অর্থ হেলা পাপ অঘর অর্থ হেলা আজ্ঞা অসুর অসুর মান বা অসুর মানଙ୍କର শত্রু হেলা কিয়ে সেই নারায়ণ অঙ্ঘ্রির অর্থ হেলা পাদ নারায়ণଙ୍କର ପାଦକୁ ଅମ୍ବୁଜ ବୋଲେ ପଦ୍ମ ସହିତ ତୁଳନା କରିବା କବିଙ୍କର ଏକ କଳ୍ପନା ଏମିତିଆ ମୁଣ୍ଡ ଦେଖୁଛୁ କବିମାନଙ୍କର ଖାଲି ନାରାୟଣଙ୍କର ପାଦ ପଦ୍ମ ନୁହଁ ନାରାୟଣଙ୍କର ମୁଖ ପଦ୍ମ ନାରାୟଣଙ୍କର ଆଖି ହେଲା ପଦ୍ମ ନାରାୟଣଙ୍କର କାନ ହେଲା ପଦ୍ମ ନାରାୟଣଙ୍କର ସର୍ବାଙ୍ଗ ହେଲା ପଦ୍ମ ଆଉ ଗୋଟିଏ ପ୍ରମାଣ ଦଉଛି କେମିତି ପଦ୍ମ ଶୁଣ ଭକ୍ତ କବି ଦୀନକୃଷ୍ଣ ଦାସ ଢେଙ୍କାନାଳର କବି ନା ହେଲେ ଏକ ଘରିଆ ଗାଁର ପୁଅ ଅଚ୍ୟୁତାନନ୍ଦ ଏ ଆପଣ ମାନଙ୍କର ଦୀନକୃଷ୍ଣ ଦାସ ଗୋଟିଏ ଧାଡ଼ି କଲମ କଲେ କଣ କଲେ କଲା କମଳ ନୟନ ଇଏ କମଳ କମଳ ନୟନ ଇଏ କମଳ ପୟରେ କମଳ ତୋଳନ୍ତି ସଧୀରେ କମଳ ତୋଳନ୍ତି
ପାଦଟି ହେଉଛି ପଦ୍ମ ସହିତ ସମାନ। ହଁ ଯାର ପାଦକୁ ସେବା କରନ୍ତି କିଏ? ସେ ନା ମା ବରୁଣ ନନ୍ଦିନୀ ରାଜ ନନ୍ଦିନୀ ମା ଲକ୍ଷ୍ମୀ। ହଁ ପବିତ୍ର ଶାରଦୀୟ ପୂଜା ପର୍ବଣର ଉତ୍ସବ ଏ ପବିତ୍ର ବ୍ରଜରାଜପୁର ମୌଜା। ଆଜି ତିଥିଟି ହେଲା କୋଉ ତିଥି? ନା ଅଷ୍ଟମୀ ତିଥି, ମହାଷ୍ଟମୀ। ଏ ମହାଷ୍ଟମୀ ତିଥିରେ ମା ଗୋଟିଏ ବେଶ ବା ରୂପ ଧାରଣ କରେ। ସେ ରୂପଟି ହେଉଛି ମହାଲକ୍ଷ୍ମୀ ରୂପ। ମହାଲକ୍ଷ୍ମୀ ରୂପ। ତାହେଲେ ଏ ଲକ୍ଷ୍ମୀ କା ସ୍ତ୍ରୀ ଜାଣିଲୁ? ଆଜ୍ଞା ନାରାୟଣଙ୍କର ସ୍ତ୍ରୀ ପୁରା। ନାରାୟଣ ବୋଲେ ଜଗନ୍ନାଥଙ୍କର ସ୍ତ୍ରୀ ହେଉଛି ଲକ୍ଷ୍ମୀ। ଏଇଆ ନା ମାର ଛକି। ଲକ୍ଷ୍ମୀ ନାରାୟଣ ବା ଲକ୍ଷ୍ମୀ ଜଗନ୍ନାଥ ଏ ସ୍ୱାମୀ ସ୍ତ୍ରୀ କି ଆଜ୍ଞା? ଲକ୍ଷ୍ମୀ ନାରାୟଣ ସ୍ୱାମୀ ସ୍ତ୍ରୀ ବୋଲି ତ ସମସ୍ତେ କହୁଛନ୍ତି। ନା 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 ନା, ଲକ୍ଷ୍ମୀଟି ହେଉଛି ମା, ନାରାୟଣଟି ହେଉଛି ତା ପୁଅ। ଲକ୍ଷ୍ମୀ ହଉଛନ୍ତି ମା, ଭଗବାନ ନାରାୟଣ ହଉଛନ୍ତି ତାଙ୍କ ପୁଅ। ମହାଲକ୍ଷ୍ମୀ ହେଲେ ମା, ଜଗନ୍ନାଥ ହେଲେ ପୁଅ। ନମସ୍କାର। ଏମିତି ମିଛ କଥା କହିକି ଆମ ବଡମ୍ବା ନରସିଂହପୁରରୁ 9 ଗାୟକ ମଲେଣି। 9 ଗାୟକ ମଲେଣି। ଆପଣ ନିଶ୍ଚିତ ମରିବେ। ମୁଁ ମରିବି? ମରିବନି। କାହିଁକି ତୁ ଆଉ ମରିବୁନି? ମୁଁ କାହିଁକି ମରିବି? ମୁଁ କଣ ମିଛ କହୁଛି? ଆରେ ପୁଅ 9 ସ୍ତରୀ କେତେ 7 9 9 ସ୍ତରୀ, 7 10 10 ସ୍ତରୀ, 7 11 11 ସ୍ତରୀ, 7 12 12 ସ୍ତରୀ, 7 13 13 ସ୍ତରୀ, 7 14 14 ସ୍ତରୀ, 7 15 15 ସ୍ତରୀ, 7 16 16 ସ୍ତରୀ। তো বাপা ঝিও কারো ঘন্টা পড়েছিল। আরে নির্মজ, মহালক্ষ্মী হেলে মা, জগন্নাথ হেলে মহালক্ষ্মী মা হেলে, জগন্নাথ কেমিতি পুଅ হেলে? প্রমাণ দেবি তোতে। আজ প্রমাণ দেলে মু রাজি হেবি। শুনিলে মার পূজা পার্বণ বেড়ে বৃহৎ চণ্ডী পাঠ পড়া যায়। আগে চণ্ডী পাঠ করা যায়। চণ্ডী পাঠରୁ ଗୋଟିଏ ଶ୍ଲୋକ ଉଦ୍ଧାର କରୁଛି। କହିଲା ମଧ୍ୟ ଦେବୀ ପରାତ୍ ପରା, ଭଗବତୀ ଯୋ ପ୍ରକୃତି ରୂପିଣୀ, ଏହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ। ये जोग माया स्मरामि। कवि कहले मध्य देवी परात् परा। गोटे पराशक्ति, गोटे अपराशक्ति। अपराशक्ति हेले नारायण, पराशक्ति हेले तांको स्त्री। पराशक्ति हेला आदि, अपराशक्ति हेला गया अनादि। पराशक्ति हेला राधा, अपराशक्ति मारे हेला कृष्ण। पराशक्ति हेला सीता, अपराशक्ति हेले राम। ताहले मार पार्वण भितरे नवरात्र पूजा चली गला। तापरे मार 10टा मूर्ति पूजा, 10 महाविद्या पूजा हुई। जदि माँ पार्वती माँ दुर्गांकर स्वामी की, दुर्गांकर स्वामी शिव शिव देवदेव महादेव महादेव, जदि महादेव स्त्री होची दुर्गा, सी आज महालक्ष्मी वेश धारण करिछि काहिकी रे? ताले यार कारण
ଗୁଆ ବହି ଧରୁଛି ସପ୍ତଶତୀ ଚଣ୍ଡୀ ପାଠ ପ୍ରମାଣ କଲା ହଁ ଯେ ମା ମହାଲକ୍ଷ୍ମୀ ହଁ ନାରାୟଣଙ୍କ ସ୍ତ୍ରୀ ନୁହଁ, ସିଏ ହଉଛି ଶିବଙ୍କ ସ୍ତ୍ରୀ। ନା କେମିତି? ଓରି ବୃହତ ହରିବଂଶ ପୁରାଣ ପ୍ରମାଣ ଦିଅନ୍ତୁ ଆଜ୍ଞା। କବି ହେଲେ ଅଚ୍ୟୁତାନନ୍ଦ ଦାସ। ହଁ ହରିବଂଶ ପୁରାଣରେ ଅଚ୍ୟୁତାନନ୍ଦ ଦାସ ବର୍ତ୍ତମାନ ପ୍ରମାଣିତ କରିଛନ୍ତି। କଲା ବ୍ରହ୍ମକୁ ଯେ ଧ୍ୟାନ କରି ବସିଲେ ଶଙ୍କର, ভালো ভালো বসিলে শঙ্কর, ভালো ভালো বসিলে শঙ্কর। কাহি অছ দেখা দিও প্রভু চক্র, প্রভু চক্রধর, প্রভু চক্রধর, ভালো ভালো প্রভু চক্রধর। চাহিছি দেখা দিও প্রভু চক্রধর। শঙ্কর ভগবান তপস্যা করছেন নারায়ণ। ঠিক এতিকি বেড়ে শূন্য মন্ডলରୁ ଆକାଶରୁ ଗୋଟେ ବାବାଜୀଟିଏ ଖସିଲା। ସେ ବାବାଜୀର ରୂପ କେମିତିଆ ହେଇଛି? ଆଉ ଗୋଟିଏ ଶୁଳକୁ ଧରୁଛି, କଲା ଗତ ତିରସ୍ମୀ ନର୍ମନୁଚୁ ସାରଥେ, ପ୍ରସିଦ୍ଧ ମୂର୍ଧମ ଜ୍ୱଳନା ହବିର୍ ଭୁଜ, ପତତ୍ୟ ଧୋଧାମ ବିସାରି ସର୍ବତ, ଏତେ ଦିତ୍ୟା କୁଳ ନିକ୍ଷିତ ଜନୈ। কবি কইলে গত তিরস্মী নর্মনুচু সারথে। ହଁ ଯୋଉ ବାବାଜୀଟା ଆସୁ, ଆଚ୍ଛା ତା ଶରୀରର ଜ୍ୟୋତି ରଶ୍ମି ଆକାରରେ ତଳକୁ ବିକିରଣ କରୁଛି ତା ଶରୀରର ତେଜ। ଅରେ ବାବା ଜଣଙ୍କର ଶରୀର ତେଜ ଏମିତି ଫୁଟିକି ବାହାରୁଛି, ମର୍ତ୍ତ୍ୟ ପ୍ରକୃତ ବାହାର କରିଛି। କବି କହିଲେ ଏ କାର ତେଜ? ଆର ତେଜ ସୂର୍ଯ୍ୟଙ୍କର ତେଜ ଯଦି ହେଇଥାନ୍ତା, ସୂର୍ଯ୍ୟ ତେଜ ଆକାଶରୁ ତୀର୍ଯ୍ୟକ ରୂପେ ପଡେ, ହଁ ସଳଖ ଭେଦ କରେ। ନା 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 ଯଦି ଅଗ୍ନି ହେଇଥାନ୍ତା, ହଁ ତାହେଲେ ଅଗ୍ନିର ତେଜ ଉପରକୁ ଉଠିବା, ଘଣ୍ଟା କିନ୍ତୁ ୟାର ତେଜ କରିଛି ତେଣୁ ଇଏ କି ତେଜ? ରଣପୁରର ରାଜା, ତତ୍କାଳୀନ ରାଜା ପଦ୍ମନାଭ ସୁରେନ୍ଦ୍ର, ପଦ୍ମନାଭ ସୁରେନ୍ଦ୍ର ସେତେବେଳେ ନୟାଗଡ଼ ରାଜାଙ୍କ ସହିତ ରଣପୁର ରାଜାଙ୍କର କେବେ ପଡେନି। ଦୁଇ ଜଣ ଯାକ ପଡନ୍ତିନି ଆଉ। ରଣପୁର ରାଜାଙ୍କର ଦବଦବା ବେଶୀ ରହେ। ପଦ୍ମନାଭ ନରେନ୍ଦ୍ର ଅଶ୍ୱପୃଷ୍ଠରେ ବସି ରଣପୁରରୁ ଶ୍ରୀକ୍ଷେତ୍ର ଯାତ୍ରା କରନ୍ତି। ଗଜପତି ମୁକୁନ୍ଦ ଦେବଙ୍କର ସଭାରେ ଗଜପତିଙ୍କର ଆସନ କରରେ ଗୋଟାଏ ସିଟ୍ ଥାଏ, ସେଇ ଆସନ ଉପରେ କେବଳ ମଣ୍ଡନ କରିବେ ପଦ୍ମନାଭ ନରେନ୍ଦ୍ର। ମନ୍ତ୍ରୀ ଦିନେ କହିଲେ, ମହାରାଜ ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଆସୁଛନ୍ତି, ଆପଣଙ୍କ ପାଦକୁ ବାରିକ ପିଲା ଧଉଛି, ଆମେ କଣ ଗୋଟେ ପୋଖରୀଟେ ତିଆରି କରିଦେଲେ ହୁଅନ୍ତାନି? ଯଦି ପୋଖରୀଟେ କରି ଦିଆଯାଆନ୍ତା ତାହେଲେ ସେଇଠି ତମେ ପାଦ ଧୋଇ ହେଇକି ଆସନ୍ତ। ଭଲ ହୁଅନ୍ତା। ଆଉ ବାରିକ ସେବା କରିବାକୁ ପଡନ୍ତାନି। ରାଜା ସମ୍ମତି ପ୍ରକାଶ କଲେ, ଠିକ ଅଛି, ଗୋଟିଏ ପୁଷ୍କରିଣୀଟେ ତିଆରି ହେଲା, ତାରି ଉପରେ ତାରି ଜଳରେ ପଦଧୌତ କରି ରାଜା ଗଜପତିଙ୍କର ପଡିଥିବା ଆସନକୁ ଅଳଙ୍କୃତ କଲେ। ବାସ୍ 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 ବାସ୍। ପଦ୍ମନାଭ ନରେନ୍ଦ୍ରଙ୍କର ଦ୍ୱାରା ଖୋଳା ଯାଇଥିବା ପୁଷ୍କରିଣୀଟା ତା ପରଠାରୁ ତା ନାଁ ହେଲା ନରେନ୍ଦ୍ର ପୋଖରୀ।
ରାଜାଙ୍କର କବି ସେତେବେଳେ ଥିଲେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ। ବକ୍ର ବାଡ଼ ନା ବକ୍ର ପାଚିରି? ଆରେ ବକ୍ର ବାକ ଚକ୍ରପାଣି ପଟ୍ଟନାୟକ ତାଙ୍କୁ ପରାସ୍ତ କରି ରାଜ ଦରବାରର ପଟ୍ଟକବି ଆସନକୁ ଅଳଙ୍କୃତ କଲେ ଯଦୁମଣି ମହାପାତ୍ର। ଆଚ୍ଛା ଆଚ୍ଛା ଆଚ୍ଛା। ରଣପୁର ରାଜା କହିଲେ ଯଦୁମଣି ମହାପାତ୍ରକୁ ଦିନେ ନିମନ୍ତ୍ରଣ କରିବା। ସେତେବେଳେ ଆଉ ପଦ୍ମନାଭ ନରେନ୍ଦ୍ର ନଥାନ୍ତି ନାଇଁ, ସେତେବେଳେ ରାଜା ଥାନ୍ତି ରଣପୁରର ବ୍ରଜ ସୁନ୍ଦର ନରେନ୍ଦ୍ର ଚକ୍ରବର୍ତ୍ତୀ ମହାପାତ୍ର। ବ୍ରଜ ସୁନ୍ଦର ମହାରାଜ ରଣପୁର ରାଜା ଯଦୁମଣି ମହାପାତ୍ରଙ୍କୁ ଡକେଇଲେ। ସେତେବେଳେ ଯଦୁମଣି ମହାପାତ୍ର ପୁରୀରେ ଥାନ୍ତି। ଯେତେବେଳେ ପୁରୀରେ ଥାନ୍ତି ଯଦୁମଣି ତାଙ୍କ ପାଖକୁ ସମ୍ବାଦ ଦିଆଗଲା। ଯଦୁମଣି ମହାପାତ୍ର ବିଚାର କଲେ ରାଜାଙ୍କ ପାଖକୁ ଯିବି ତ କଣ କିଛି ନେବି। ସେତେବେଳେ ଫୋନ ଥିଲା? ତୋ ଛୁଆ ବେଳେ ଫୋନ ଦେଖିଥିଲୁ? ସଜ୍ଜନ ବର୍ଗେ ଯଦୁମଣି ସମ୍ବାଦ ପାଇଥିଲେ ରାଜାଙ୍କ ପାଇଁ କଣ ଗୋଟାଏ ନେବି। ଏତିକି ବିଚାର କରି ଯଦୁମଣି ମହାପାତ୍ର ନାରାୟଣଙ୍କର ଚଳନ୍ତି ପ୍ରତିମା ଗୋଟେ ଶାଳଗ୍ରାମକୁ ଆଣି ତା ଉପରେ ସାଲୁକନା ଛିଟକନା ଗୁଡାକ ଗୁଡେଇ ଗୁଡେଇ ଗୋଟାଏ ପେଣ୍ଡୁଆକାର ବର୍ତ୍ତୁଳକାର ପେଣ୍ଡୁଟେ ତିଆରି କରି ରଣପୁର ରାଜା ନୟାଗଡ଼ ରାଜାଙ୍କୁ କନ୍ଧ ବୋଲି ସମ୍ବୋଧନ କରନ୍ତି, ଡାକନ୍ତି କନ୍ଧ ନୟାଗଡ଼। ଇଏ ଯଦୁମଣି ମହାପାତ୍ର ଯେତେବେଳେ ପେଣ୍ଡୁଟା ଥୋଇଦେଲେ ବ୍ରଜ ସୁନ୍ଦର ରାଜାଙ୍କ ରାଜା ଉତ୍ତର ଦେଲେ ମନେ ମନେ ଭାବିଲେ କହିଲେ ଆଉ କିଛି ଆଇଲାନି, ମୁଁ ଛୁଆଟେ ହେଇଛି ମୋ ପାଇଁ ପେଣ୍ଡୁ ଆଣିକି ଆଇଛି। ସିଂହାସନ ତଳେ ପେଣ୍ଡୁଟାକୁ ଥୋଇକି ତାପରେ ପାଦଟା ଥୋଇଦେଲେ। ଏ ତ ଯଦୁମଣି ମହାପାତ୍ର ଆସୁ କବି ଦାଢ଼ିଟିଏ ଗାଇ ଆସିଲେ କହିଲେ ମହାରାଜ। ରାଜା ବ୍ରଜ ସୁନ୍ଦର ପଚାରିଲେ ଦେଖିଲ ତମ ପେଣ୍ଡୁଟା ମୋ ପାଦ ତଳେ କେମିତି ଦେଖାଯାଉଛି ପଦେ ଗାଇଲ। ଯଦୁମଣି ମହାପାତ୍ର ଆସୁ କବି ଗୋଟିଏ ପଦ ଗାଇଲେ, କହିଲେ ହେ ମହାଭାଗ ରାଗିବନି, ବେକ ଛିଣ୍ଡେଇ ଦବନି ତ? ନା ନାଇଁ, ନିର୍ଭୀକରେ ପ୍ରକାଶ କର। ନା ମତେ ଡାକିଲ ଅନ୍ଧରାଜ୍ୟକୁ ଗଲି ଦର୍ପଣ ବି ଯାହା ହଉ
ଆଜିର ଦିନଟି ଆପଣମାନଙ୍କ ପାଇଁ ଅବଶ୍ୟ ରଜନୀ ଟିକେ ହବ। କାରଣ ଆଜିର ପାଲାରେ ଦୁର୍ଭାଗ୍ୟବଶତଃ ମୋ ପ୍ରତିଦ୍ୱନ୍ଦ୍ୱୀ ବିଜୟ ଓଝା ଆଜି ଆସିପାରିବେନି। କାହିଁକି? ବିଶ୍ୱକର୍ମା ପୂଜା ଗାଇକି ଫେରିଲା ବେଳେ ଶରୀର ଅସୁସ୍ଥ, କଟକ ମେଡିକାଲରେ ଯାଉ 3 ଦିନ ହେଲା ଆଡମିସନ ହଉଥିଲେ, ଟ୍ରିଟମେଣ୍ଟ ଚାଲିଥିଲା। 4ଟା ବେଳକୁ ଡିସଚାର୍ଜ ହେଇକି ଯାଇଛନ୍ତି ଘରକୁ। କହିଲେ ବନ୍ଧୁ ଶରୀର ଅସୁସ୍ଥ, 4ଟାରେ ଘରେ ପହଞ୍ଚିଲି, ମୁଁ କେତେବେଳୁ ବାହାରିବି? ଢେଙ୍କାନାଳ ଭୁବନରୁ ଯିବି କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବସ୍ ଧରିକି ଗଲାବେଳକୁ ରାତି 12ଟା କି 1 ବାଜିଯିବ। କହିଲି ସେତିକି ବେଳକୁ ତ ଦି ଦଳ ଯାକ ପାଲା ଶେଷ ଏ ଅଞ୍ଚଳ, ଆଉ ସମୟ ନଥିବ। ତମେ ଆସି କଣ କରିବ? ଦେହ ପା ସମସ୍ତଙ୍କର ଅଛି, ସମସ୍ତେ ଜାଣନ୍ତି। ମୋ ଶରୀର ମଧ୍ୟ ଅସୁସ୍ଥ। ମୁଁ କଟକ ମେଡିକାଲରେ 10 ଦିନ ପଡି ପଡି ଏଇ ଗଲା 18 ତାରିଖ ଦିନ ମେଡିକାଲରୁ ଡିସଚାର୍ଜ ହେଇକି ଆସିଲି। ଭଗବାନ ଭାଇ ପାତ୍ର ବାବୁ ଆମ ନନା ସେଠି ବସୁଛନ୍ତି। ସେ ଗଲାବେଳକୁ ମୁଁ ଘର ଭିତରେ ପଡିଛି। ସାର୍ କଣ ଗଜରାଜପୁର ଯାଇପାରିବେନି? ମୁଁ କହିଲି ମୁଁ କହିପାରିବିନି, ମା ରହିଛି, ଦେହ ପା ନିଶ୍ଚିତ ଅଛି। ତେଣୁ ସେ ଆସନ୍ତା କାଲି କହିଲେ ବନ୍ଧୁ ମୁଁ ଆସନ୍ତା କାଲି ସକାଳୁ ଯାଇକି ବସ୍ ଧରିବି, 2 ପରେ ମିଡ୍ ଡେ ମିଲ୍ ଖାଇବି, କାଲି ପ୍ରଥମ ଥାକ ଧରିବି। ମତେ ବ୍ରଜରାଜପୁର ଅନୁଷ୍ଠାନ କହିଛି 2 ଘଣ୍ଟା ଆପଣ ଗାଇବି, ଆଉ ବେଶୀ ଦରକାର ନାହିଁ, ଆମର ହୋଟା ଦରକାର।